ଜୟ ଜଗନ୍ନାଥ। ଆପଣମାନେ କ'ଣ କଳ୍ପନା କରିପାରିବେ, ଏମିତି ଏକ ଦେଶ ଯେଉଁଠି ହସିବା ପାଇଁ ବ୍ୟାନ୍ କରାଯାଇଛି? ଖାଲି ହସିବା ନୁହଁ, ସପିଂ, ବାର୍ଥଡେ ସେଲିବ୍ରେସନ କରିବା ଓ ଅନ୍ୟ ଦେଶର କିଛି ବି ପ୍ରସାରଣ, ମୁଭି, ମ୍ୟୁଜିକ୍ ଦେଖି ପାରିବେନି। ଏପରି କରିବା ଦ୍ୱାରା ମୃତ୍ୟୁଦଣ୍ଡ ଦିଆଯାଇଥାଏ। ଆଜି ଆମେ ଏହି ଭିଡିଓରେ ଏମିତି ନର୍ଥ କୋରିଆ ଡିକ୍ଟେଟର କିମ୍ ଜଙ୍ଗ ଉନ୍ ର ଅମାନୁଷିକ କାନୁନ ବିଷୟରେ ଜାଣିବା। ନର୍ଥ କୋରିଆର ମାନବାଧିକାର ରେକର୍ଡକୁ ବିଶ୍ୱର ସବୁଠାରୁ ଖରାପ ବୋଲି ବିବେଚନା କରାଯାଏ ଏବଂ ବିଶ୍ୱବ୍ୟାପୀ ଏହାକୁ ନିନ୍ଦା କରାଯାଇଛି। ନର୍ଥ କୋରିଆରେ ହସିବା ପାଇଁ ବ୍ୟାନ୍ କରାଯାଇଛି, କାରଣ 17 ଡିସେମ୍ବରକୁ ନର୍ଥ କୋରିଆ ଡିକ୍ଟେଟର କିମ୍ ଜଙ୍ଗ ଉନ୍ଙ୍କ ପିତାଙ୍କ ମୃତ୍ୟୁବାର୍ଷିକୀ। ସେଥିପାଇଁ ଦେଶର ନାଗରିକମାନେ 11 ଦିନ ପର୍ଯ୍ୟନ୍ତ ହସିବେନି, ଡ୍ରିଙ୍କିଂ, ସ୍ମୋକିଂ ଓ ସପିଂ କରିପାରିବେନି। 11 ଦିନ ମଧ୍ୟରେ କାହା ବାର୍ଥଡେ ଥିଲେ ତାହା ସେଲିବ୍ରେସନ କରିପାରିବେ ନାହିଁ। 2021 ମସିହା ନର୍ଥ କୋରିଆରେ ଏକ ବଡ଼ ଗ୍ରାଉଣ୍ଡରେ 10,000 ଲୋକଙ୍କ ମଧ୍ୟରେ 17 ବର୍ଷର ଛୋଟ ପିଲାକୁ ଅଣାଗଲା, ଯିଏ ହ୍ୱିଲ୍ ଚେୟାରରେ ବସିଥିଲା। ତା ମା ସେହି ଭିଡ଼ ଭିତରେ କାନ୍ଦିଥିଲେ। ନର୍ଥ କୋରିଆନ ତିନି ଜଣ ସୋଲଜର ହ୍ୱିଲ୍ ଚେୟାରରେ ବସିଥିବା ଛୁଆ ଉପରେ ମେସିନ୍ ଗନ୍ରୁ 9 ରାଉଣ୍ଡ ଫାୟାର କରି ଛୁଆକୁ ମାରିଦେଲେ। ତାପରେ ସେହି ଗ୍ରାଉଣ୍ଡରେ ଥିବା ସବୁ ଲୋକ ଜୋରରେ ତାଳି ମାରିବାକୁ ଲାଗିଲେ। ସେହି ମଧ୍ୟରେ ଛୋଟ ପିଲାର ମା ଥିଲେ, ଯିଏ କାନ୍ଦି କାନ୍ଦି ତାଳି ମାରିବାକୁ ଲାଗିଲେ। ଏପରି ନ କରିବା ଦ୍ୱାରା ଆପଣଙ୍କୁ ମଧ୍ୟ ମୃତ୍ୟୁଦଣ୍ଡ ଦିଆଯିବ। ସେହି ଛୁଆର ଭୁଲ ଏତିକି, ସିଏ ସାଉଥ କୋରିଆ କେ ପପ୍ ମ୍ୟୁଜିକ୍ ଶୁଣିଥିଲା। ଯଦି ଉତ୍ତର କୋରିଆରେ କେହି ଅପରାଧ କରନ୍ତି, ତେବେ ତାଙ୍କୁ କେବଳ ଦଣ୍ଡ ଦିଆଯିବ ନାହିଁ, ବରଂ ତାଙ୍କ ତିନି ପିଢ଼ିକୁ ଦଣ୍ଡ ଦିଆଯିବ। ନର୍ଥ କୋରିଆରେ ସମସ୍ତ ପୁରୁଷ ଏବଂ ମହିଳା କେବଳ 28ଟି ହେୟାର ଷ୍ଟାଇଲ ରଖିପାରିବେ। ମହିଳାଙ୍କ ପାଇଁ 18ଟି, ପୁରୁଷଙ୍କ ପାଇଁ 28ଟି ଷ୍ଟାଇଲ ରଖାଯାଇଛି। ଅନ୍ୟ ହେୟାର ଷ୍ଟାଇଲ ନିଷେଧ। ନର୍ଥ କୋରିଆ ଡିକ୍ଟେଟର କିମ୍ ଜଙ୍ଗ ଉନ୍ 2013ରେ ଏହି ନିୟମ ପ୍ରଣୟନ କରିଥିଲେ। ନର୍ଥ କୋରିଆରେ ଏସବୁ ଅନ୍ୟାୟ ହେଉଥିଲେ ମଧ୍ୟ ଟିଭି, ରେଡିଓରେ ପ୍ରୋପାଗାଣ୍ଡା ସବୁବେଳେ ଚଲାନ୍ତି ଯେ ସେମାନେ ସବୁଠାରୁ ବେଷ୍ଟ କଣ୍ଟ୍ରିରେ ଅଛନ୍ତି ଓ ସାଉଥ କୋରିଆ, ଜାପାନ, ଆମେରିକା ଭଳି ଅତ୍ୟାଚାରୀ ଦେଶରୁ ତାଙ୍କ ସୁପ୍ରିମ ଲିଡର କିମ୍ ଜଙ୍ଗ ଉନ୍ କେମିତି ତାଙ୍କୁ ରକ୍ଷା କରିଛନ୍ତି। ନର୍ଥ କୋରିଆରେ ଚାରିଟି ଟିଭି ଚ୍ୟାନେଲ ଅଛି, ଯାହା ସରକାର ଦ୍ୱାରା ନିୟନ୍ତ୍ରିତ। ନର୍ଥ କୋରିଆ ସରକାର ଦ୍ୱାରା ସବୁ ଘରେ ରେଡିଓ ଲଗାଯାଇଛି, କିନ୍ତୁ ନାଗରିକମାନଙ୍କୁ ରେଡିଓ ବନ୍ଦ କରିବାର ଅନୁମତି ନାହିଁ। ଆପଣଙ୍କ ମୁଣ୍ଡ ବିନ୍ଧୁଛି, ଆପଣ କିଛି ସମୟ ଶୋଇବାକୁ ଚାହୁଁଛନ୍ତି, କିନ୍ତୁ ଶୋଇପାରିବେନି, କାରଣ ନର୍ଥ କୋରିଆ ତାନାଶାହ କିମ୍ ଜଙ୍ଗ ଉନ୍ ଆପଣଙ୍କୁ ରେଡିଓ ଶୁଣିବାକୁ ଚାହୁଁଛି। ନର୍ଥ କୋରିଆ ଡିକ୍ଟେଟର କିମ୍ ଜଙ୍ଗ ଉନ୍ ନିଜ ମାମୁକୁ ଉଲ୍ଲଂଘନ କରି 120ଟି ଭୋକିଲା କୁକୁର ଥିବା ଏକ ପିଞ୍ଜରାରେ ଫିଙ୍ଗି ଦିଆଯାଇଥିଲା, କାରଣ ଦେଶଦ୍ରୋହ କୁହାଯାଇଥିଲା। ଆପଣ ହୁଏତ ଭାବିପାରନ୍ତି ଯେ ଏଭଳି ଭୟଙ୍କର ନିୟମ ସମ୍ମୁଖୀନ ହୋଇଥିବା ନର୍ଥ କୋରିଆବାସୀ କାହିଁକି ଦେଶରୁ ପଳାୟନ କରନ୍ତି ନାହିଁ। ନର୍ଥ କୋରିଆ ନାଗରିକମାନେ ଦେଶ ଛାଡ଼ି ଯାଇପାରିବେ ନାହିଁ। ଦେଶ ଛାଡ଼ି ଯିବା ଦ୍ୱାରା ନର୍ଥ କୋରିଆ ଆଇନ କହେ ଦେଶ ବିରୋଧୀ ବିଶ୍ୱାସଘାତକତା, ଯାହା ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଯାଇଥାଏ। ମୁଁ ଆଶା କରୁଛି, ଏହି ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ ଧନ୍ୟବାଦ।